ନମସ୍ତେ। ଆଜିର ଚମତ୍କାରକୁ ଶୁଣିବା ପୂର୍ବରୁ ଆସନ୍ତୁ ଦେଖିବା ଶ୍ରୀ ପରମଜ୍ୟୋତି କଲ୍କିଙ୍କ ପ୍ରକଟିତ ଜ୍ଞାନ। ସବୁ ସମସ୍ୟାର ସମାଧାନ ହୋଇପାରିବ ନାହିଁ, କିଛି ସମସ୍ୟାକୁ ନିବୃତ୍ତ ହେବାକୁ ପଡ଼ିବ। ମୁଁ ତ୍ରିଶୂରର ନିବାସୀ ଭାଲସାନ। ମୁଁ ବହୁତ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିଲି। ହଠାତ୍ କିଛି ଜରୁରୀ କାର୍ଯ୍ୟ ପାଇଁ ମୋର 1 ଲକ୍ଷ ଟଙ୍କା ଆବଶ୍ୟକ ପଡ଼ିଲା। ମୋତେ ମୋର ସାଂସାରିକ ସମସ୍ୟାର ସମାଧାନ ନିମନ୍ତେ ମାର୍ଗଦର୍ଶନ ଦେବା ସହିତ ମୋର ଆର୍ଥିକ ସମସ୍ୟାରୁ ବାହାର କରିବା ପାଇଁ ମୁଁ ପ୍ରତିଦିନ ଆଳୟ ଦର୍ଶନରେ ଭାଗ ନେଇ ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କରୁଥିଲି। ଥରେ ଶନିବାର ମୋର ବିଦେଶରେ ରହୁଥିବା ବନ୍ଧୁଙ୍କଠାରୁ ଅପ୍ରତ୍ୟାଶିତ ଭାବରେ ଏକ ଫୋନ୍ କଲ୍ ଆସିଲା। ଏଠାରେ କେରଳରେ ଥିବା ତାଙ୍କ ବ୍ୟବସାୟରେ ତାଙ୍କ ସହ ମିଶି ସହଯୋଗୀ ଭାବରେ କାମ କରିବା ପାଇଁ ସେ ମୋର ଆଗ୍ରହ ଅଛି କି ବୋଲି ମୋତେ ପଚାରିଲେ। ତାଙ୍କ ବ୍ୟବସାୟ ଅଭିବୃଦ୍ଧିରେ ତାଙ୍କ ସହିତ ରହି କାମ କରିବା ନିମନ୍ତେ ଜଣେ ସଚ୍ଚୋଟ ଲୋକ ଚାହୁଁଥିଲେ। ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି ଓ ମୋର କୃତଜ୍ଞତାର ସୀମା ରହିଲା ନାହିଁ। ସାଂସାରିକ ସମସ୍ୟାର ସମାଧାନର ବାଟ ଦେଖାଇ ଦେଇଥିବାରୁ ଶ୍ରୀ ପରମଜ୍ୟୋତି କଲ୍କିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବେ ଆଉ ଏକ ଅନୁଭୂତି ଶୁଣିବା। ମୁଁ ତ୍ରିଶୂରର ନିବାସୀ ଭାରତୀ। ଖୁବ୍ ନିକଟରେ ମୋର ପଡ଼ୋଶୀଙ୍କ ସହିତ ଖୁବ୍ ଜୋରରେ ଝଗଡ଼ା ହୋଇଥିଲା। ସେମାନେ ବହୁତ ଉପଦ୍ରବ କରିବା ଲୋକ ଏବଂ ଅଯଥାରେ ସମସ୍ୟା ଡାକି ଆଣୁଥିଲେ। ମୁଁ ବହୁତ ହତାଶ ହୋଇପଡ଼ିଥିଲି ଏବଂ ଏହି ସମସ୍ୟାରୁ ମୋତେ ବାହାର କରିବାକୁ ସାହାଯ୍ୟ କରିବା ନିମନ୍ତେ ଶ୍ରୀ ପରମଜ୍ୟୋତି କଲ୍କିଙ୍କୁ ପ୍ରାର୍ଥନା କରିଥିଲି। ମୋର ପ୍ରାର୍ଥନା ପୂରଣ ହୋଇଥିଲା, ଯେତେବେଳେ ସେ ବଦଳି ହୋଇ ଏହି ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଗଲେ ଏବଂ ଏହା ସହିତ ଗୋଟିଏ ସପ୍ତାହ ଭିତରେ ସେ ତାଙ୍କ ଭଡ଼ା ଘର ମଧ୍ୟ ଛାଡ଼ି ଦେଇଥିଲେ। ବିଳମ୍ବ ନକରି ମୋର ସମସ୍ୟାକୁ ସମାଧାନ କରିଦେଇଥିବାରୁ ଶ୍ରୀ ପରମଜ୍ୟୋତି କଲ୍କିଙ୍କୁ ମୁଁ ଧନ୍ୟବାଦ ଜଣାଉଛି।